ଗୁରୁବାର ବୋଲି ସକାଳୁ ଉଠିଲି, ଚାଲିଲି ଗୋବର ଆଣି, ବୋହୁ ମୁଁ ମହାନ୍ତାଣୀ, ବୋହୁ ମୁଁ ମହାନ୍ତାଣୀ। କି ଗୀତ ଗାଇବ ବାଙ୍ଗା ତଣ୍ଟିଟାରେ ତ କିଏ ଚିପି ଚିମେତି ଶୁଣାଉଛି। ଫେସବୁକ୍ ଇନଷ୍ଟାରେ ଆମେ ଭାଇରାଲ ହେଉନାହିଁ, ଆମେ କିନ୍ତୁ ଥଣ୍ଡା ଭାଇରାଲରେ ଆମେ ମା ଛୁଆ ସବୁ କିନ୍ତୁ ପୁରା ଭାଇରାଲ ହିଁ ଭାଇରାଲ ହେଉଛୁ। ଟରଚ ମେତି ତ ସୂର୍ଯ୍ୟ କିରଣଟା ପଛା ବାଟୁନି ମାରଲା ଆଉ, ମୁଇଁ ଖାଲି ଏ ବାଟେ ଭଲ ଦିଶିଆ ନା ସେ ବାଟେ ଭଲ ଦିଶିଆ ବୋଲି କରି କ୍ୟାମେରାଟାକେ ଖାଲି ଘୁରେଇ ବୁଲୁଛେ 100 ଥର ଯେ ଆଉ ଭଲ ଦିଶୁଛି। ତାର ବାଟେ ଗଲେ ସେନା ଭଲ ଦିଶତା ଝକ ଝକ ଝଲସି ତୁ, ଆମେ ତ ତାକେ ପଛା କରି କରି ଚାଲିଛୁ ଆଉ କେଠୁ ଭଲ ଦିଶିଆ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପଦମପୁର ଲକ୍ଷ୍ମୀ ପଡ଼ିଆର ଏକ ଚତୁର୍ଥାଂଶରେ। ଛୁଆମାନଙ୍କୁ ଏଇଠୁ ବାଇ ବାଇ ଟାଟା କରିଦେଇକିରି ମୁଁ ଏବେ ମୋର ଅପରେସନ ଗୋବରରେ ଲାଗି ପଡ଼ିବି। ଏଇଠୁ ଠିଆ ହେଇକରି ମୁଇଁ ଟିକେ ପଡ଼ିଆଟାକେ ସମସ୍ତଙ୍କୁ ଦେଖେଇଦେମି କେତେ ବଡ଼ ପଡ଼ିଆଟା ଲକ୍ଷ୍ମୀ ପଡ଼ିଆଟାକେ କୁହନ୍। ଏଠି ଲୋକମାନେ ସାଇଜ ବି ହେଉଛନ୍, ହାଇ ବାଟେ ଡେଗା ଡେଗି କରୁଛନ୍। ଆଉ ମୁଇଁ ବି ଆସିଛେଁ ଏଠି ନା ଗୋବର କୁଢ଼େଇବି। ସନ୍ଧ୍ୟା ବେଳେ ତ ମୁଇଁ ଦେଖିଛେଁ ଏଠି କେତେ ଗାଈ ଗୋରୁ ଚରୁଥାନ୍, ଛୁଆକେ ଟ୍ୟୁସନ୍ ନେଇକରି ଆସଇଁ ବେଳେ। ଦେଖବା ଅପରେସନ ଗୋବର ସକ୍ସେସ୍ ହଉଛି ନା ନାଇଁ। ମୁଇଁ ପଡ଼ିଆ ଦେଖଉଛେଁ, ଆପଣ ମାନକେ ଭାବୁଛନ୍ କି ମୁଇଁ ଏଠି ଗୋବର ଖୋଜିକି ଆସିଛେଁ। ଦେଖା ତ ସୁଖା ସୁଖୁ ଗୋବର ଗାଠି କହିକେ ଏକ ନେଦା ଗୋବର ଯାଇକରି କୁଟି ହେଲି। ଏଗା ସୁଖା ସୁଖୁ ଗୋବର ଅଛି ହେଲେ ବି ହେଇଛି, ମୁଇଁ ପାଣି ପୁଣା ଦେଇକରି ଗୁଳି ଗୁଳା କରି ଏଗାକେ ଯେମିତି ହେଲେ ମୁଇଁ ଗୋବର ଆଉ ଏକ ନେଦା ଗୋବର ପାଇଲି ଯେ ଏଟା ବୋଧେ କାଲିନି ହଗିଥିଲା, ଶୁଖି ସୁଖା ଯାଇଛି। ଏଟା ତ ସୁଖା ପାମ୍ପଳି ଯାଇଛି, ହେଲେ ବି ନାଇଁ ମାମୁଁଟାରୁ କଳା ମାମୁଁ ଭଲ, ସେଇ ପାଇଁ ଯାହା ହେଲେ ନେଇଯିବାର କଥା ଆଉ। ପଡ଼ିଆଟାର ଧାରେ ଧାରେ ବହୁତ ଗୋବର ପଡ଼ିଛି ଯେ ଏଗା ସବୁ ଶୁଖି ସୁଖା ଯାଇଛି। ଗାଁରେ ଥିଲେ ସେନା ଧାନ ଧୁନା ଭିଜାଇ ତୁ ନେଇକରି, ଏଠେ ମୁଇଁ କିଟା କରିବି, ମୋର ତ ଏଠି କଞ୍ଚା ଗୋବରର କାମ। ର ବାଙ୍ଗା ଆଉ ଏକ ନେଦା ଗୋବରରେ ମାଡ଼ିଦେଲି ନା କିସ ତ ଆଉ। ହଁ ତ ଆଉ ଏଗା ବି ସୁଖା ସୁଖୁ ହେଇଯାଇଛି ଯେ ହେଲେ ବି ଏଗା ବି ନେଇଯିବି ସାମଟି କରି ଆଉ। ଫାଇନାଲି ଗୋବର ଅପରେସନ ସକ୍ସେସଫୁଲ। ମୁଇଁ 4-5 ନେଦା ଗୋବର ପାଇଯାଇଛଁ। ଇନା ମୁଇଁ ପଡ଼ିଆରୁ ଆଉଟ ହେଇଗଲିଣି। ଏଇ ଘରଟାକେ ମୁଇଁ ଟିକେ ଦେଖଉଛେଁ, ସେଇ ଘରଟାକେ ଟିକେ ଦେଖବେ। ଯେତେବେଳେ ପ୍ରଥମ ପଦମପୁର ଆସିଲି ଏଇ ଘରଟାକେ ଦେଖିଲେ ମୁଇଁ ଭାବୁ ଏଇ ଘରଟାରେ କେତେ ଯେ ଝିଅ ପୁଅ ଅଛନ୍। ଦିନି ବାହାଘର ହଉଛି ଆଉ 8 ଦିନ 10 ଦିନରେ ଥରେ କମାଣ ଘର ବି ହଉଛି। ଦେଖିଲା ବେଳେ ଏଟା ମଣ୍ଡପଟା ମୁଇଁ ପଛେ ସେନା ଜାଣିଲି। ଛୁଆକେ ନେଇ ରଖୁଥିଲି ବେଳେ କହୁଥିଲି ଏତେନି ତୁମକେ ଛାଙ୍କୁଛି କିବେ ଯେ ଜ୍ୟାକେଟ ଗା ଗଳେଇ ହେଉଛ। ରାସ୍ତାଟାରେ ଯେତେ ଲୋକ ଦେଖୁଛେ ଯେ ଜମା ସଭିଏଁ ସୁଇଟର ମଫଲର ଚଦର ପିନ୍ଧି ହେଇଛନ୍, ମୁଇଁନି ତାହେଲେ ତେଲାଇଛେଁ। ଫାଇନାଲି 4-5 ନେଦା ଗୋବର ନେଇକରି ମୁଇଁ ଘରେ ପହଞ୍ଚି ଯାଇଛେଁ। ଘର ଦୁଆରେ ଆମର 2ଟା କୁକୁର ଜଗିଛନ୍, ଗୁଟେ କାଳୁ ଗୁଟେ ସେମାନକେ ଗୋବର କା ଜଗେଇ ଦେଇକରି ମୁଇଁ 2ଟା ଫୁଲ ଆଉ ଦୁବ ଘାସ ରୁଞ୍ଚି ଆଣେ। ଫୁଲ ଗଛ ଗୁଛା ଗା ତ ଶୁଖି ସୁଖା ଯାଇଛି, ଫୁଲ ଗା ବି ଶୁଖି କରି ଏତକି ଟିକେ ଟିକେ ହେଇଯାଇଛି, ହେଲେ ବି ଯାହାନେ କାମଟା ଚଳେଇ ଦବା ଆଉ। ବୋରିଂ ଟାର ମୂଳରେ ଦୁବ ଘାସ ହେଇଛି, ମୁଇଁ ସେଠୁ 2ଟା ରୁଞ୍ଚି ଆଣେ। ଦୁବ ଘାସ ବି ଏକାଥରେ ନେଇଯିବି 2ଟା। ବର୍ତ୍ତ ପାଇଁ ସବୁ ରେଡି। ତଣ୍ଟି ବସା ଭଏସଟା କେମିତି ଲାଗଲା କମେଣ୍ଟରେ ଜଣେଇବେ।